ବରିଷ୍ଠ ତୀର୍ଥଯାତ୍ରୀ ଯୋଜନା 974 ଜଣଙ୍କୁ ନେଇକିନା ଆଜି ସମ୍ବଲପୁର ଆମର ରେଲୱେ ଷ୍ଟେସନରୁ ବାହାରିଛି। ଆଗ୍ରା ମଥୁରା ବୃନ୍ଦାବନ ଯିବେ, ତେଣୁ ମୁଁ ସବୁ ବାପା ମାଆ ମାନଙ୍କୁ ଶୁଭେଚ୍ଛା ଜଣାଉଛି। ଯେଉଁମାନେ କେବେ ତୀର୍ଥ କରି ଯିବା ଲାଗି ସୁଯୋଗ ନଥିଲା, ଆଜି ସେ ସୁଯୋଗ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିଆରି କରିଛନ୍ତି। ଏବଂ କୋଭିଡ୍ ସମୟରୁ ବନ୍ଦ ପଡ଼ିଥିବା 2016ରୁ ଆରମ୍ଭ ହୋଇଥିବା ଏ ଯୋଜନା ଆଜି ପୁଣି ଥରେ କ୍ରିୟାଶୀଳ ହୋଇପଡ଼ିଛି। ତେଣୁ ସମସ୍ତଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଅଛି। ନିଶ୍ଚିନ୍ତ ଭାବରେ ଯେଉଁମାନେ ଆଜି ତୀର୍ଥ ଯାଉଛନ୍ତି, ମୁଁ ଧନ୍ୟବାଦ ଦେଉଛି ଜିଲ୍ଲା ପ୍ରଶାସନକୁ, ଏବଂ ଧନ୍ୟବାଦ ଦେଉଛି IRCTCର ଯେଉଁମାନେ ଅଫିସର୍ସ ମାନେ ଅଛନ୍ତି। ସମସ୍ତଙ୍କ ସହଯୋଗରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସଫଳ ହୋଇଛି।